ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି ଗ୍ରୋ ଆପ୍ ସାହାଯ୍ୟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି ଗୋଲ୍ଡରେ କିମ୍ବା ଷ୍ଟକ୍ ମାର୍କେଟରେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ, ତେବେ ଆପଣମାନଙ୍କ ମନକୁ କ୍ୱେଶ୍ଚିନ୍ ଆସୁଥିବ କି ମୁଁ ଯେଉଁ ଇନଭେଷ୍ଟମେଣ୍ଟ କରିବି ସେଇଟା ସେଫ୍ କି ସେଫ୍ ନୁହଁ, ସେଇଟା ସିକ୍ୟୁର କି ସିକ୍ୟୁର ନୁହଁ। ଏମିତି ବି କ୍ୱେଶ୍ଚିନ୍ ମନକୁ ଆସୁଥିବ, ଯଦି ଗ୍ରୋ ଆପ୍ କେବେ ବନ୍ଦ ହୋଇଯିବ ତେବେ ମୋର ଇନଭେଷ୍ଟମେଣ୍ଟ ମନିର କ'ଣ ହେବ, ଏବଂ ଏବେ ବି ଯଦି ଯେତେ ଗୁଡ଼େ ଫାଇନାନ୍ସିଆଲ ଆପ୍ ଅଛି ଯାହା ସାହାଯ୍ୟରେ ମୁଁ ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛି, ସେସବୁ ଯଦି ବନ୍ଦ ହୋଇଯିବ ତେବେ ମୋର ଇନଭେଷ୍ଟମେଣ୍ଟ ମନିର କ'ଣ ହେବ। ଦେଖନ୍ତୁ, ବାଇ ଚାନ୍ସ ଯଦି ଗ୍ରୋ ଆପ୍ କ୍ଲୋଜ୍ ହୋଇଯାଏ ତେବେ ମୋର ଇନଭେଷ୍ଟମେଣ୍ଟ ମନିର କ'ଣ ହେବ। କେବଳ ଗ୍ରୋ ଆପ୍ ନୁହଁ, ଆଜିକାଲି ଫାଇନାନ୍ସିଆଲି ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ଗୁଡ଼ାଏ ଆପ୍ କମ୍ପାନୀ ଅଛନ୍ତି। ଯଦି ସେଗୁଡ଼ାକ ମଧ୍ୟରୁ କୌଣସି କମ୍ପାନୀ କ୍ଲୋଜ୍ ହୋଇଯାଏ ତେବେ ଆପଣମାନଙ୍କର ଇନଭେଷ୍ଟମେଣ୍ଟର କ'ଣ ହେବ, ସେସବୁ ଆଜିର ଭିଡ଼ିଓରେ ଜାଣିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଇନଭେଷ୍ଟମେଣ୍ଟ ସେଫ୍ କି ସେଫ୍ ନୁହଁ ସେ ବିଷୟରେ କହିବି। ତା ଛଡ଼ା ଆମେମାନେ ଗ୍ରୋ କମ୍ପାନୀର ପ୍ରୋଫାଇଲ୍ ବିଷୟରେ ବି କିଛି କଥା ଜାଣିବା। ମୋ ନାଁ ଅନିଲ ସାହୁ, ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ମୁଁ ଆପଣମାନଙ୍କ ପାଇଁ ଫାଇନାନ୍ସ ଉପରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଗ୍ରୋ ଆପ୍ ହେଉଛି ଗୋଟେ ଇଣ୍ଡିଆ ବେସ୍ଡ କମ୍ପାନୀ, ଯେଉଁଟାକି ପ୍ରଥମରୁ ଷ୍ଟାର୍ଟ ହେଇଥିଲା କି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକମାନଙ୍କୁ ଗୋଟେ କ୍ଲିନ୍ ଏବଂ କ୍ଲିୟର GUI ସାଙ୍ଗରେ ପ୍ଲାଟଫର୍ମ ଦେବା ପାଇଁ। ଲଲିତ କେଶରେ, ହର୍ଷ ଜୈନ, ନିରଜ ସିଂ ଏବଂ ଇଶାନ ବଂଶଲ ଏପ୍ରିଲ 2016 ମସିହାରେ ଗ୍ରୋ କମ୍ପାନୀକୁ ସ୍ଥାପନା କରିଥିଲେ। ଏହି ଗ୍ରୋ କମ୍ପାନୀର ହେଡକ୍ୱାର୍ଟର ବାଙ୍ଗାଲୋରରେ ଅଛି। 2018 ଏବଂ 2019 ଫାଇନାନ୍ସିଆଲ ଇୟରରେ ଯେତେ ବି ମ୍ୟୁଚୁଆଲ ଫଣ୍ଡ କମ୍ପାନୀରେ ନିବେଶ ହୋଇଥିଲା ତାର ସବୁଠାରୁ ଅଧିକ ଭାଗ ଗ୍ରୋ କମ୍ପାନୀର ଆପ୍ ସାହାଯ୍ୟରେ ହୋଇଥିଲା। ତେଣୁ 2018-19 ମସିହାରେ BSE ଷ୍ଟାର ମ୍ୟୁଚୁଆଲ ଫଣ୍ଡ ଫିନ୍ଟେକ୍ ଆୱାର୍ଡ ଗ୍ରୋ କମ୍ପାନୀକୁ ମିଳିଥିଲା। ଦେଖନ୍ତୁ, ଯେତେ ବି ଫାଇନାନ୍ସିଆଲ ଆପ୍ ଅଛି, ଯେମିତି ଗ୍ରୋ, ପେଟିଏମ୍, ଜିରୋଧା, ଏସବୁ ଆପ୍ ସେବି ଦ୍ୱାରା ରେଜିଷ୍ଟର୍ଡ ହୋଇଥାନ୍ତି ଏବଂ ସେବିର ନିର୍ଦ୍ଧାରିତ ହୋଇଥିବା ରୁଲ୍ସ ଅନୁସାରେ ହିଁ ସେମାନେ ପରିଚାଳନା କରିଥାନ୍ତି। ତେଣୁ ମୋ ମତରେ ଏସବୁ ଆପ୍ ହେଉଛି ସେଫ୍ ଏବଂ ସିକ୍ୟୁର। ଦେଖନ୍ତୁ, ପ୍ରଥମେ ମ୍ୟୁଚୁଆଲ ଫଣ୍ଡରେ ହିଁ ଗ୍ରୋ ଆପ୍ ସ୍ଥାପନା ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ NFO ଇନଭେଷ୍ଟମେଣ୍ଟ, ତାପରେ ଧୀରେ ଧୀରେ ଗୋଲ୍ଡ ଇନଭେଷ୍ଟମେଣ୍ଟ, ଏବଂ ତାପରେ ଏବେ ଷ୍ଟକ୍ ମାର୍କେଟର ଇନଭେଷ୍ଟମେଣ୍ଟ ଅପସନ୍ ବି ଗ୍ରୋ ଆପ୍ରେ ଅଛି। ଗ୍ରୋ ଆପ୍ରେ ଏବେ ପାଖାପାଖି 70 ଲକ୍ଷରୁ ଅଧିକ କଷ୍ଟମର ଅଛନ୍ତି। ତାର କମ୍ପାନୀରେ 100 ଜଣରୁ ଅଧିକ ଲୋକ ପରିଚାଳନା କରୁଛନ୍ତି, ଏବଂ ଆପଣମାନେ ଯଦି ପ୍ଲେ ଷ୍ଟୋର୍ରେ ଯିବେ ଏ ଗ୍ରୋ ଆପ୍କୁ 4.6 ଷ୍ଟାର୍ରୁ ଅଧିକ ରେଟିଂ ଅଛି। ତେଣୁ ମୋ ମତରେ ଏଇଟା ଗୋଟେ ଏଷ୍ଟାବ୍ଲିଶ୍ଡ କମ୍ପାନୀ। ଏବେ ଆମେମାନେ ଗ୍ରୋ କମ୍ପାନୀ ବିଷୟରେ ଜାଣିଦେଲେ, ଏବେ ଚାଲନ୍ତୁ ଜାଣିବା ଯଦି ଗ୍ରୋ କମ୍ପାନୀ କ୍ଲୋଜ୍ ହୋଇଯାଏ କିମ୍ବା ବନ୍ଦ ହୋଇଯାଏ ଆପଣମାନଙ୍କର ଇନଭେଷ୍ଟମେଣ୍ଟ କରିଥିବା ମନିର କ'ଣ ହେବ। ଦେଖନ୍ତୁ, ତାର ଆନ୍ସର୍ ଯଦି ମୁଁ ଗୋଟେ ୱାର୍ଡ଼ରେ ଦେବି, ଆପଣମାନଙ୍କର ମନିର କିଛି ବି ହେବ ନାହିଁ। ହଁ, ମୁଁ ସତ କଥା କହିଲି, ଆପଣମାନଙ୍କର ମନି ହେଉଛି ସେଫ୍ ଏବଂ ସିକ୍ୟୁର। ଆପଣମାନେ ଯଦି କୌଣସି ବି ଫାଇନାନ୍ସିଆଲ ଆପ୍ ଯେମିତି ଗ୍ରୋ କିମ୍ବା ପେଟିଏମ୍ ଦ୍ୱାରା ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତି ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ କିମ୍ବା ଗୋଲ୍ଡରେ, ଦେଖନ୍ତୁ ଆପଣମାନଙ୍କର ଆପଣମାନେ ଜାଣିବା କଥା କି ଏଠି ଗ୍ରୋ ଆପ୍ କ'ଣ ଭୂମିକା ନିଭାଉଛି। ଯେତେବେଳେ ଆପଣମାନେ କୌଣସି ମ୍ୟୁଚୁଆଲ ଫଣ୍ଡ କିମ୍ବା ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରନ୍ତି, ସେତେବେଳେ ଆପଣମାନଙ୍କର ମନିକୁ ସେମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ମ୍ୟୁଚୁଆଲ ଫଣ୍ଡର AMC ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥାନ୍ତି। ମାନେ ଗ୍ରୋ ଆପ୍ ହେଉଛି ଗୋଟେ ମଧ୍ୟସ୍ଥି କିମ୍ବା ଥାର୍ଡ଼ ପାର୍ଟି, ଏଥିରେ ସେମାନେ କେବେ ବି ଆପଣମାନଙ୍କର ମନିକୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇନଥାନ୍ତି। ତେଣୁ ମୋ ମତରେ ଏଠି ଆପଣଙ୍କର ପଇସା ଆପଣଙ୍କର ଆକାଉଣ୍ଟରୁ ମ୍ୟୁଚୁଆଲ ଫଣ୍ଡର AMCକୁ ଟ୍ରାନ୍ସଫର୍ ହେଉଛି, ତେଣୁ ଆପଣଙ୍କର ପଇସା ଏଠି ସେଫ୍ ଏବଂ ସିକ୍ୟୁର। ଏମିତି ଭାବନ୍ତୁ କି ପରବର୍ତ୍ତୀ ଅବସ୍ଥାରେ ଭବିଷ୍ୟତରେ ଯାଇ ଗ୍ରୋ କମ୍ପାନୀ କ୍ଲୋଜ୍ ହୋଇଗଲା, ତେବେ ଆପଣମାନେ ଯେକୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥିଲେ ସେ ମ୍ୟୁଚୁଆଲ ଫଣ୍ଡର ସାଇଟ୍, ଅନଲାଇନ୍ ସାଇଟ୍କୁ ଯାଇ କିମ୍ବା ତାଙ୍କର ଅଫିସ୍କୁ ଯାଇ ଡାଇରେକ୍ଟଲି ଆପଣଙ୍କର ନାଁ ଦେଇ, ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ର ଇନଫର୍ମେସନ୍ ଦେଇ ଡାଇରେକ୍ଟଲି ଆପଣମାନଙ୍କର ଇନଭେଷ୍ଟମେଣ୍ଟ କରିଥିବା ପଇସାକୁ ପାଇପାରିବେ। ତେଣୁ ଏଥିରେ କୌଣସି ବି
प्रॉब्लम नहीं। एग्जांपल भावरे भाभी नहीं होता, आपन माने ग्रो आप रे जाए, ICICI रे म्यूचुअल फंड किनी ले, किंतु परवर्ती अवस्था रे आपन कर ग्रो कंपनी बंद हो गया, तेनु आपन माने ICICI म्यूचुअल फंड रे वेबसाइट को जाए, आपन माने कर सबु डिटेल्स दे, जमिति कि आपन कर नेम, आपन कर पैन कार्ड, आपन कर मोबाइल नंबर एवं आपन कर जेते बेले म्यूचुअल फंड खोलि थिले सेते बेले आपन को फोलियो नंबर मिलथिबो, से फोलियो नंबर दे आपन माने आपन मानकर इन्वेस्टमेंट करथिबा सब पैसा आपण मैंने देखिपरि। किंतु एठी प्रॉब्लम होची कि आपण मैंने जदि भावंतु ग्रो आप साधर आपण पांचटा किंबा छटा म्यूचुअल फंड रे इन्वेस्टमेंट करिसेंति तेबे आपण को से पांचटा किंबा छटा म्यूचुअल फंड रो वेबसाइट को जीवा पड़िबो एवं प्रति वेबसाइट रो क्रेडेंशियल आपण को पई डिफरेंट हेबो, तेणु पैसा ट्रांजैक्शन करिबा टिके डिफरेंट, सेति पई ही ग्रो कंपनी र आप बना होईची जोटा कि आपण मानको अति सहज रे गोटिए जगह रे सबु इन्वेस्टमेंट को आपण मानको पई देखाउची, तेणु मो मतरे ग्रो आप रे आपण माने निश्चित भाव रे इन्वेस्टमेंट करिवा कथा, कारण से इन्वेस्टमेंट होची सेफ एवं सिक्योर। एबे चालंतु जानिबा जदि आमे माने ग्रो आप साजे रे स्टॉक्स किणुचंती तेबे स्टॉक्स आपण मानकर ग्रो आप रे केबे भी जमा होय नै, स्टॉक गुड़ाक सबुबले रिपोजिटरी करी गोटे संस्था थाए से संस्था रे ही जमा होई थाए, जेमिति आम इंडिया रे दीटा रिपोजिटरी अछंती गोटे CDSL गोटे होची NSDL, ग्रो कंपनी रे रिपोजिटरी होची CDSL, तेणु आपण माने ग्रो आप साजरे जदि कोनोसी स्टॉक किणती सेटा CDSL रे जमा होई, तेणु भविष्य रे जाय जदि ग्रो कंपनी बंद हो गेला तेबे आपण माने डायरेक्टली CDSL साइट को जाय आपण मानकर सबु शेयर को आपण माने किणा एवं बिका करि परिबे, तेणु मो मतरे आपण माने म्यूचुअल फंड रे इन्वेस्टमेंट करंतु किंबा गोल्ड रे इन्वेस्टमेंट करंतु किंबा स्टॉक रे इन्वेस्टमेंट करंतु सबु गुड़ी के होची सेफ एवं सिक्योर। मु भाबुची ए वीडियो आपण माननकु फाइनेंशियल आप रे इन्वेस्टमेंट करबा पूर्वरो आपण माननक मनरे जदि किछि क्वेश्चन थाए सेफ एवं सिक्योर उपर मनी रो से क्वेश्चन रो आंसर देथिबो, तथापि भी आपण मानक मनरे जदि किछि क्वेरी थाए आपण माने मते पचारिले मु तार आंसर देबाकु चेष्टा करबी। ए वीडियोर कंटेंट जदि आपण मानक भलो लागिला तेबे आपण मानकर रिलेटिव्स एवं सांग मानक संगरे सेटाकु शेयर करबाकु केबे भी बोलंतु नै। ए वीडियो बनाइबा पछरे मोर गोल होची आपण मानक फाइनेंशियल लिटरेट कराइबा, तेणु मो वीडियो को लाइक करी एवं मो चैनल को सब्सक्राइब करी मते एतिरे सहयोग करंतु। धन्यवाद। जय जगन्नाथ।